एक दुई तीन ଆଉ ସେପଟେ ଗୋଟେ ପଡ଼ିଲା ଚାରି ମୁଣ୍ଡ ଗୋଟେ ଥରରେ ଚାରି ମୁଣ୍ଡ ଜନ୍ତୁ ଅପରେସନ୍ ସରିଲା ମାନେ ଗୋଟେ ଅଧଘଣ୍ଟା ଭିତରେ ଚାରି ମୁଣ୍ଡ ବୁଧାକୁ ଅପରେସନ୍ କରାଇଗଲା। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜି ଗୋଟେ ନୂଆ ଭିଡ଼ିଓ ଦେଖିବା। ଆଜିର ଭିଡ଼ିଓରେ ତ ପଶୁମାନଙ୍କୁ ବା ବୁଧାମାନଙ୍କୁ କେମିତି ଅପରେସନ୍ କରାହେଉଛି, ତ ତାର ପ୍ରୋସେସ୍ କ'ଣ ଅଛି ଦେଖିବା। ବୁଢ଼ାବାବୁ କ'ଣ କରୁଛନ୍ତି ଆଗକୁ ଦେଖିବା ଭିଡ଼ିଓକୁ। ତ ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Instagram बनाई दो ना। Ela. Tedele. Se logré. Cara jarda. Terci. Pakai nebe. Nebe. Kodama. Edike. Ela. Aku ढाल कोला आमोय आगो हां এটা হচ্ছে দরিয়া পাই মান उठरे डर लाଗୁଛି ଚେକିଂ କରୁଛୁ କ'ଣ ଯା ଦଶ ଯା ଖୁସି ଯା ମୁହଁରେ ଫିଟିଛ ମତେ ଡର ଲାଗୁଛି। ମୋର ନା ମୁହଁରେ ଫିଟିଛ ମତେ ବହୁତ ଡର ଲାଗୁଛି। ଆଉ ସେଠିକୁ ଗେଇ ପାରୁନି ଦେଖା ଶୁଣା ବେଶୀ ଡାରି ଆଉଛୁ ଆଉ ପିଟୁନି ସେଇଟା ବେଶୀ ଡାରି ଆଉଛୁ ସକୁଳି ନାଡ଼େ ହମ୍ବ ଭିତରେ ଯା ନହେଲେ ତୁ ବି ଦେଖେ ହଇରାଣ କରୁଛି ଆଉ ସୁଗୁଆଡା aku ढाल कोला आमोय आगो हां এটা হচ্ছে দরিয়া পাই মান उठरे ଡର ଲାଗୁଛି ଚେକିଂ କରୁଛୁ କ'ଣ ଯା ଦଶ ଯା ଖୁସି ଯା
ମୋର ଫିଟିଛ ମତେ ଡର ଲାଗୁଛି ମୋର ନା ମୋର ଫିଟିଛ ମତେ ବହୁତ ଡର ଲାଗୁଛି ସିଏ କଲ ଆଉ ସେଠିକୁ ଦେଇ ପାରିବୁନି ଦେଖା ଏଇ ଶୁଣା ବେଶୀ ଡାରି ଆଉଛୁ ଆଉ ପିଟୁନି ସେଇଟା ହଁ ବେଶୀ ଡାରି ଆଉଛୁ ଆଉ ସପୁଳି ନାଡ଼େ ହମ୍ବ ଭିତରେ ଯା ନହେଲେ ତୁ ବି ଦେଖେ ହଇରାଣ କରୁଛି ଆଉ ସୁଗୁଆଡା ଛାଡ଼କୁ ଟିକେ ଯାଇକି ଏଠି ସମସ୍ତଙ୍କୁ ଦେଖା ଏବେ ଭଲ ହବ ହେଲା ଏବେ ଏତେ କାଶ ଖାଇବୁ ହେଲା ବାସ୍ ଅପରେସନ୍ ସରିଲା ଅପରେସନ ସରିଲା ଏ ଖମ୍ବ ଆସିତି ହେଇଗଲା ଆର ଆ ମଞ୍ଜି ଧରା ହେଇଗଲା ସେ ଚେର କଟା ହେଇଗଲା ଆକ୍ସନ ଦେଖା ନା ନହେଲେ ତା ଧରି ଆଣି ଆଇବି ଆର ହେଇଗଲା ଫିଟିଆରା ତୋର ଅଛି କାମିନା ମୁଡ଼ା ହେଲା ତ ଏମିତି ଆନିମଲ୍ ମାନେ ବୋଦା ଛେଳି ବୋଦାମାନଙ୍କୁ ଏମିତି ଅପରେସନ୍ କରାଯାଉଛି ତ ଏ ଥିଲା ଆମର ଭିଡ଼ିଓ ଆଜିର ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ତ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯୋଡ଼ି ହେଇକି ରହିବେ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ ଧନ୍ୟବାଦ ପୁଣି ଥରେ ଦେଖା ହେବା ଆଉ ଏକ ଭିଡ଼ିଓରେ ବାଏ ବାଏ।